ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ଦୁଃଖ କଷ୍ଟ ଭରା ଜୀବନ ପରିବର୍ତ୍ତନ କରି ଗୋଟିଏ ସଫଳ ଜୀବନ, ଧନବାନ ବ୍ୟକ୍ତି, ମାନ ସମ୍ମାନ କିପରି ଅର୍ଜନ କରିପାରିବା। ହଁ ଆଜ୍ଞା, ଏହି 10ଟି କାର୍ଯ୍ୟ ଦୈନିକ କରିବା ଦ୍ୱାରା ଆପଣଙ୍କର ଶୋଇଥିବା ଭାଗ୍ୟ ଉଜାଗର କରି ଉଠିବ। ବାସ୍ତୁ ବିଜ୍ଞାନରେ ଆମର ପୂର୍ବଜ ତାଙ୍କର ଦୈବିକ ଜ୍ଞାନ ଏବଂ ଅନେକ ଅଧ୍ୟୟନ କରିବା ପରେ ଏପରି ଅନେକ ଗୁଡ଼ିଏ ତଥ୍ୟ ଉଜାଗର କରିଛନ୍ତି, ଯାହାକୁ କୌଣସି ଘର ମଧ୍ୟରେ ରହୁଥିବା ମନୁଷ୍ୟକୁ ଶାନ୍ତିପୂର୍ଣ୍ଣ ଭାବରେ ରହିବା ପାଇଁ ସାହାଯ୍ୟ କରିଥାଏ ଏବଂ ଏହି ତଥ୍ୟଗୁଡ଼ିକୁ ନିଜ ଜୀବନରେ ଅନୁସରଣ କରିବା ଦ୍ୱାରା ଜୀବନର ଲକ୍ଷ୍ୟ ସଫଳତା ସହିତ ଉନ୍ନତିର ମାର୍ଗ ଖୋଲିବ ଏବଂ ଧନର ବର୍ଷା, ମାନ ସମ୍ମାନ ମିଳିଥାଏ। ଏହିସବୁ ତଥ୍ୟଗୁଡ଼ିକର ପ୍ରତ୍ୟକ୍ଷ ଲାଭ ହିଁ ଏହାର ପ୍ରମାଣ ବାସ୍ତୁବିଜ୍ଞାନ। ଏହିପରି 10ଟି କାର୍ଯ୍ୟ ବା ତଥ୍ୟ ଆଜି ଆମେ ଆପଣଙ୍କୁ କହିବୁ, ଯାହାର ପ୍ରତ୍ୟକ୍ଷ ଲାଭ ଆପଣଙ୍କର ଦୁଃଖ କଷ୍ଟ ଏବଂ ଅଭାବ ଭରା ଜୀବନରେ ଉନ୍ନତିର ମାର୍ଗ ଆଣି ଆସିବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଜ୍ଞାନପୂର୍ଣ୍ଣ ଭିଡ଼ିଓ ନେଇ ଆସୁଛୁ। ପ୍ରଥମରେ, ପ୍ରତ୍ୟେକ ଘର ଅଗଣାରେ ତୁଳସୀ ବା ବୃନ୍ଦାବତୀର ସ୍ଥାପନ କରି ସକାଳ ଏବଂ ସନ୍ଧ୍ୟାବେଳେ ପୂଜା କରିବା ଘର ମଧ୍ୟରେ ଶାନ୍ତି ବଜାଇ ରଖିଥାଏ। ତୁଳସୀର ବାସ୍ନା, ତୁଳସୀର ପ୍ରତ୍ୟକ୍ଷ ଲାଭ ଘରୋଇ କଳହ, ଘର ମଧ୍ୟରେ ହେଉଥିବା ଅଶାନ୍ତିକୁ ଘରଠାରୁ ଦୂରେଇ ରଖିଥାଏ। କିନ୍ତୁ ଘର ମଧ୍ୟରେ କୌଣସି କଣ୍ଟା ଜାତୀୟ ଗଛ ରଖିବା ଅଶୁଭ ହୋଇଥାଏ, ଯାହାକି ଘରର ଉନ୍ନତିରେ ଅନେକ ବାଧା ସୃଷ୍ଟି କରିବା ସହିତ ଘରର ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ସମସ୍ୟା ଜାତ କରିଥାଏ। ଏହାପରେ ଘରେ ପ୍ରତ୍ୟେକ ଦିନ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ଖାଇବା ପୂର୍ବରୁ ବା ଖାଇବାର ପ୍ରଥମ ଗୁଣ୍ଡା ଭଗବାନଙ୍କ ନାମରେ ଅର୍ପଣ କରିବା ସହିତ ସେହି ଖାଦ୍ୟକୁ କୌଣସି ଅସହାୟ କିମ୍ବା କୌଣସି ଜୀବ, ଗାଈ, ଗୋରୁ, କୁକୁରମାନଙ୍କୁ ଖାଇବାକୁ ଦେବା ନିହାତି ଆବଶ୍ୟକ। ଏପରି କରିବା ଦ୍ୱାରା ଅନ୍ନ ଦେବଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ ଏବଂ ଆପଣଙ୍କୁ ଜୀବନରେ କୌଣସି ପ୍ରକାରର ଖାଦ୍ୟଜନିତ ଅଭାବ ଦେଖାଯାଇ ନଥାଏ। ଏହା ସହିତ ଆର୍ଥିକରେ ବୃଦ୍ଧି ଏବଂ ଉନ୍ନତିର ମାର୍ଗ ଖୋଲି ଚାଲେ। ଏହାପରେ କଦାପି ଘର ମଧ୍ୟରେ ଝାଡ଼ୁକୁ ଛିଡ଼ା କରି ରଖନ୍ତୁ ନାହିଁ କିମ୍ବା ଘରକୁ ଆସୁଥିବା ଅତିଥିମାନଙ୍କର ଦୃଷ୍ଟି ଝାଡ଼ୁ ଉପରେ ପଡ଼ିବାକୁ ଦିଅନ୍ତୁ ନାହିଁ। ଝାଡ଼ୁକୁ ଛିଡ଼ା କରି ରଖିବା ଘରର ଧନର କ୍ଷୟ, ଅର୍ଥାତ୍ ଯେତେ ଇନକମ୍ ଆୟ କରିଲେ ବି ଅଣ୍ଟି ନଥାଏ, ସଦା ସର୍ବଦା ଧନର ଅଭାବ ଲାଗି ରହିଥାଏ। ଘରେ ରହିଥିବା ବିକୃତ, ଭଙ୍ଗା ଏବଂ ଅବ୍ୟବହୃତ ହେଉଥିବା କୌଣସି ବି ବସ୍ତୁ ରଖନ୍ତୁ ନାହିଁ। ଘରୁ ବାହାର କରିଦେବା ହିଁ ଆପଣଙ୍କ ପାଇଁ ଏହା ଉଚିତ ହୋଇଥାଏ। ଏହି ବିକୃତ, ଭଙ୍ଗା ଏବଂ ଅବ୍ୟବହୃତ ବସ୍ତୁ ଘର ମଧ୍ୟରେ ରହିବା ଦ୍ୱାରା ମାନସିକ ଏବଂ ଶାରୀରିକ ସ୍ତରରେ ମନୋଭାବରେ ପରିବର୍ତ୍ତନ ଆସିଥାଏ। ମନ ସଂକୁଚିତ ହେବା ସହିତ ଭୟ ଏବଂ ବଶୀଭୂତର ଶିକାର ହେବାକୁ ଲାଗନ୍ତି ଘରର ସଦସ୍ୟମାନେ। ଏହାପରେ ରାତ୍ରି ସମୟରେ ଘରର ବାସନକୁ ନ ଧୋଇ ଅଇଁଠା ଲଗା ବାସନକୁ ଘର ମଧ୍ୟରେ ରାତି ସାରା ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ବାସ୍ତୁଜନିତ ସମସ୍ୟା, ଯାହା ଘରର ଉନ୍ନତିର ମାର୍ଗରେ ବାଧା ସୃଷ୍ଟି କରିବା ସହିତ ଘର ମଧ୍ୟରେ କଳହ ସୃଷ୍ଟି କରିଥାଏ ଏବଂ ଆପଣଙ୍କର ମନକୁ ଏପରି ପରିବର୍ତ୍ତନ କରିଦିଏ, ଯାହାକି ପ୍ରତ୍ୟେକ କଥା କଥାରେ ଆପଣ ଚିଡ଼ଚିଡ଼ ହେବାକୁ ଲାଗନ୍ତି। ଏହାପରେ ଘର ମଧ୍ୟରେ କଦାପି ହନୁମାନଙ୍କର ଥିବା ପଞ୍ଚମୁଖୀ ମୂର୍ତ୍ତି କିମ୍ବା ଫଟୋକୁ ପୂଜା କରନ୍ତୁ ନାହିଁ ଏବଂ ଘର ମଧ୍ୟରେ କଦାପି ନଟରାଜର ମୂର୍ତ୍ତିକୁ ରଖନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଅଶୁଭ ହୋଇଥାଏ। କୁହାଯାଏ, ରୋଷେଇ ଘର ଶାଳର ଏକମାତ୍ର ଯୋଡ଼ି ବେଲେଣା ଏବଂ ତାର କାଠି। ଏହି ବେଲେଣା କାଠି ଯୋଡ଼ି ମଧ୍ୟରୁ କୌଣସି ଗୋଟିଏ ବେଲେଣା କିମ୍ବା କାଠିର ଏକତ୍ର ବ୍ୟବହାର କରନ୍ତୁ ନାହିଁ, ଅର୍ଥାତ୍ କେବଳ ବେଲେଣାର ବ୍ୟବହାର କରନ୍ତୁ ନାହିଁ, ନଚେତ୍ କେବଳ ବେଲେଣା କାଠିର ବ୍ୟବହାର କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଯୋଡ଼ି ମଧ୍ୟରେ ଫାଟ, ଅର୍ଥାତ୍ ଘରର ଦମ୍ପତିଙ୍କ ମଧ୍ୟରେ ମତଭାବ, ଦୁହିଁଙ୍କ ମଧ୍ୟରେ ଅପଡ଼ ଏବଂ ପରସ୍ପର ଠାରୁ ଦୂରେଇ ଯିବାର ଆଶଙ୍କା ରହିଥାଏ। ତେଣୁ ସର୍ବଦା ବେଲେଣା ଏବଂ ତାର କାଠିକୁ ଏକାଠି ବ୍ୟବହାର କରନ୍ତୁ। ଏବଂ ଶେଷରେ ଘରର ପବିତ୍ର କୋଣ ପୂର୍ବ ଉତ୍ତର କୋଣରେ କୌଣସି ଘରୋଇ ବା ଗୃହପାଳିତ ପଶୁକୁ ବାନ୍ଧନ୍ତୁ ନାହିଁ। ଘରର ଏହି କୋଣ ବାସ୍ତୁ ଉପରେ ଅନେକ ପ୍ରଭାବ ପକାଇଥାଏ, ଯାହାକି ଘର ମଧ୍ୟରେ ସମସ୍ୟା ଲାଗି ରହେ। ଏହି କେତୋଟି କଥା, ତଥ୍ୟ ଏବଂ ବାସ୍ତୁ କାର୍ଯ୍ୟ ଉପରେ ପ୍ରତ୍ୟେକ ଦିନ ଧ୍ୟାନ ଦେବା ଦ୍ୱାରା ଆପଣଙ୍କ ଜୀବନରେ ରହିଥିବା ସମସ୍ୟା, ଦୁଃଖ କଷ୍ଟ ଏବଂ ଅଭାବ ନିଶ୍ଚିନ୍ତ ଦୂର ହେବ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।